ଅନ୍ତର୍ଜାତୀୟ ସ୍ୱୟଂ ସହାୟକ ବନ୍ଧୁତ୍ୱ ମିଳନ ସମାଜ ସେବା ସଂଗଠନ ତରଫରୁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓ ଆମ ରାଜ୍ୟର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପକୁ ନେଇ। ସେ ହେଉଛନ୍ତି ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ବ୍ୟୁରୋକ୍ରାଟ ବା ଓଡ଼ିଶାର ଜଣେ ସୁନାମଧନ୍ୟ ମହାତ୍ମା ବିଜୁ ପଟ୍ଟନାୟକଙ୍କର ଅଯୋଗ୍ୟ ସନ୍ତାନ। ତାଙ୍କୁ ଅଯୋଗ୍ୟ କୁହାଯାଉଛି। କାହିଁକି ଅଯୋଗ୍ୟ କହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଶୁଣନ୍ତୁ। ତାଙ୍କର ପିତା ବିଜୁ ପଟ୍ଟନାୟକ ରାଷ୍ଟ୍ର ପାଇଁ, ଦେଶ ପାଇଁ, ଏହି ସାଧାରଣ ଲୋକଙ୍କର ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଥିଲେ। ରାଷ୍ଟ୍ର ସ୍ୱାର୍ଥକୁ ସେ ଗୁରୁତ୍ୱ ଦେଉଥିଲେ। ନିଜ ଜୀବନଠାରୁ ସେ ଅଧିକ ଭଲ ପାଉଥିଲେ। ସେ ଓଡ଼ିଶାର ସ୍ୱତନ୍ତ୍ରତା ଆଣିଛନ୍ତି। ଯାହା କିଛି ସେ କରିଛନ୍ତି, ଅନେକ କିଛି ସ୍ୱତନ୍ତ୍ରତା ତାଙ୍କର ରହିଛି। ଓଡ଼ିଶାକୁ ସେ ଯାହା ସ୍ୱତନ୍ତ୍ର ଭାବେ କରିଛନ୍ତି, ତାହା ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ସେ ଯାହା କରିଛନ୍ତି, ବିଜୁ ପଟ୍ଟନାୟକ ଆମ ଓଡ଼ିଶା ପାଇଁ ଯାହା ସ୍ୱତନ୍ତ୍ରତା ଆଣିଦେଇଛନ୍ତି ବା ଯାହା କର୍ମ କରି ଯାଇଛନ୍ତି, ସେହି କଲା କର୍ମର ଫଳ କେବଳ ନବୀନ ପଟ୍ଟନାୟକ ଆଜି 22 ବର୍ଷ ହେଲାଣି ଭୋଗ କରୁଛନ୍ତି। ସେ ରାଜଭୋଗ କରୁଛନ୍ତି। ତାଙ୍କ ପିତା କରିଥିବା କର୍ମର ଫଳକୁ କେବଳ ସେ 22 ବର୍ଷ ହେଲା ଭୋଗ କରି ଆସିଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଲେ ଓଡ଼ିଶା ପାଇଁ କରିନାହାନ୍ତି। କ'ଣ କରିଛନ୍ତି ସେ ଓଡ଼ିଶା ପାଇଁ? କ'ଣ କରିଛନ୍ତି? ତାଙ୍କର ସ୍ୱତନ୍ତ୍ରତା କ'ଣ ଅଛି ଓଡ଼ିଶା ପାଇଁ? ସେ 22 ବର୍ଷ ତଳେ ଯଦି ଆମ ଓଡ଼ିଶାରେ 100 ଜଣ ଲୋକ ଟଙ୍କାକିଆ ଚାଉଳ ଉପରେ ନିର୍ଭର କରୁଥିଲେ, 22 ବର୍ଷ ପରେ ଆଜି ନିଶ୍ଚିତ ଭାବରେ ମୁଁ କହିବି 500 ଲୋକ ଟଙ୍କାକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି। ତାହେଲେ ଓଡ଼ିଶାକୁ ସେ ଭିକାରୀ ସଜାଡ଼ି ଦେଲେଣି। ସାଧାରଣ ଲୋକଙ୍କ କଥା, ଯଦି ସେ ପ୍ରକୃତରେ ବିଜୁ ବାବୁଙ୍କର ଜଣେ ସୁଯୋଗ୍ୟ ସନ୍ତାନ ହେଇଥାନ୍ତେ, ଯେଉଁ 100 ଲୋକ, ଆନୁମାନିକ ମୁଁ ଗୋଟେ ଆଭରେଜ୍ ହିସାବରେ କହୁଛି, ଯଦି 100 ଲୋକ 22 ବର୍ଷ ତଳେ ଯଦି ଟଙ୍କାକିଆ ଚାଉଳ ଉପରେ ନିର୍ଭର କରୁଥିଲେ, ବିଜୁ ବାବୁଙ୍କର ଯଦି ସେ ସୁଯୋଗ୍ୟ ସନ୍ତାନ ହେଇଥାନ୍ତେ, ତେବେ ସେ 100 ଜାଗାରୁ 50 କି 40 ଜଣଙ୍କୁ ଯଦି କମେଇ ପାରିଥାନ୍ତେ, ସେଇ ଟଙ୍କାକିଆ ଚାଉଳ ଉପରେ ନିର୍ଭର ନ କରି ଚଳିବାର ବ୍ୟବସ୍ଥା କରିଥାନ୍ତେ, ତେବେ ମୁଁ କହିଥାନ୍ତି ନବୀନ ବାବୁ ଜଣେ ବିଜୁ ବାବୁଙ୍କର ସୁଯୋଗ୍ୟ ସନ୍ତାନ। ଏ ସାଧାରଣ ଗରିବ ଲୋକଙ୍କ କଥା ଉପରେ ମୁଁ ଆଲୋଚନା କରିବି। ଶିକ୍ଷା ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ମୁଁ ଅଳ୍ପ କିଛି କହିବି। ତାପରେ ମୁଖ୍ୟ ବିଷୟବସ୍ତୁ ଉପରକୁ ଯିବା। ଶିକ୍ଷା ବ୍ୟବସ୍ଥାକୁ ଆଜି ବ୍ୟବସାୟୀକରଣ କରିଦିଆଯାଇଛି। ସାଧାରଣ ଗରିବ ଶ୍ରେଣୀର ପିଲାମାନେ ସ୍କୁଲକୁ ଯିବେ, ଅଣ୍ଡା ଭାତ ଖାଇ ଫେରିବେ। କିନ୍ତୁ ଥିଲାବାଲା ଲୋକ, ପଇସା ଯାହାର ଅଛି, ଧନୀ ଶ୍ରେଣୀର ଲୋକ, ସରକାରୀ କର୍ମଚାରୀ, ରାଜନୀତିଆ ଲୋକ, ତାଙ୍କର ପିଲାମାନେ କନଭେଣ୍ଟ ସ୍କୁଲରେ ପାଠ ପଢ଼ିବେ, ଶିଶୁ ମନ୍ଦିରରେ ପାଠ ପଢ଼ିବେ। ତାଙ୍କର ପଇସା, ତାର ବ୍ୟବସ୍ଥା, ତାଙ୍କୁ କୁଆଡ଼ୁ ପଇସା ଆସିବ, ମୋଟା ଅଙ୍କରେ ଦରମା ଦିଆଯିବ, ତାଙ୍କ ଛୁଆମାନେ ଭଲ ସ୍କୁଲରେ ପାଠ ପଢ଼ିବେ। କିନ୍ତୁ ଗରିବ ଶ୍ରେଣୀର ଛୁଆମାନେ ଅଣ୍ଡା ଭାତ ଖାଇ ବୁଲିବେ, ଘରକୁ ଫେରିବେ। ସେମାନେ ଭଲ ଶିକ୍ଷା ପାଇପାରିବେ ନାହିଁ। ଶିକ୍ଷା ଗଲା, ସ୍ୱାସ୍ଥ୍ୟକୁ ମଧ୍ୟ ବ୍ୟବସାୟୀକରଣ କରିଦିଆହେଇଛି। ଏଠି ଗରିବ ଶ୍ରେଣୀର ଲୋକମାନେ ଯିବେ ମେଡ଼ିକାଲକୁ, ସେଠି ଡକ୍ଟର ନଥିବ, ଫାର୍ମାସିଷ୍ଟ କିମ୍ବା ଦିଦିମାନେ ମେଡ଼ିସିନ ଦେବେ, ମାଗଣା ମେଡ଼ିସିନ ଧରି ଘରକୁ ଆସିବେ, ଭଲ ହୁଅ ମୋର ଯାହା ହୁଅ। କିନ୍ତୁ ଥିଲାବାଲା ଲୋକ, ରାଜନୀତିଆ, ସରକାରୀ କର୍ମଚାରୀ ଇତ୍ୟାଦିମାନଙ୍କର ପିଲାମାନେ, ସେମାନେ ଯିବେ
सरकारी मेडिकल को जीवेनि से माने तांको पई अलगा स्वतंत्र व्यवस्था है प्राइवेट मेडिकल रे स्वतंत्र प्रकार व्यवस्था समस्त प्रकार सुविधा सुजोग तांको पई रही किंतु साधारण गरीब श्रेणी लोक माने मेडिकल जीवे सरकारी मेडिकल को जीवे मागणा ट्रीटमेंट हेबे सेठी से मानकू जो अव्यवस्था समस्या जानुछंती सरकारी मेडिकल रे शिक्षा स्वास्थ्य गमनागमन रास्ता जो आरडी रोड करूछंती बा राज्य स्तरीय रास्ता जो करा जाउची 6 मास परे अति बेसी रे 6 मास जाउने सेठी ढुड़ा गाढ़िया एमिति पोखरी हो जाउची रास्ता रे चल प्रचल करवा संभव नुह बरं माटी रास्ता रे बहुत आराम रे लोक माने जीवा आसिया करिवे सुविधा रे जीवा आसिया करिवे किंतु सरकार जो रास्ता कर दउचंती आरडी रोड से रास्ता रे जीवा आसिया करवा बहुत कष्टकर जो खाल अच्छी जो गात खोला जाउची कहले अत्युक्ति हम ना ये तो गला तांकर स्वतंत्रता बा कौन अच्छी नवीन बाबू कौन स्वतंत्र भाव 22 वर्ष कर आम ओडिशा पई तांको स्वतंत्रता कौन कहते ओडिशा रे उत्पादन बढ़ी उत्पादन तुम्हें बढ़ी दीच सार सार प्रयोग द्वारा बा रासायनिक सार प्रयोग करी लोक माने अधिक टिके अमल करुछंती चाषी अमल करुची सेथिमे तुमे गर्व करुछ चाषी माने जो सार प्रयोग करुछंती जो सार रो रेट जो मन इच्छा वृद्धि कर दउछंती बीजेडी हो कि बीजेपी हो जे कोनसी केंद्र हो कि राज्य हो सेथिपाई किछि वाद विवाद नहीं रेट बढ़िबारे किछि असुविधा नहीं किंतु कृषकर धान रेट बढ़ुची धान जो रे अनुसार सार रेट बढ़ी जाउची कृषक मानकर जो आवश्यकता रही सार से सार रेट जो रेट रे बढ़े चली से रेट रे धान रेट वृद्धि करुँच कि या मारपीट चलती ये ताकू दोष दूसरी सी ताकू दोष दूसरी किंतु सार रेट वृद्धि है बेलू तो कहीं कहीं कहार की दोष दौन बीजेडी नुह बीजेपी नुह किंतु धान रेट वृद्धि कला ये करूनी सी करूनी किंतु सार रेट वृद्धि कला बेले ये कला सी कला ये कथा तो चलुनी बिजू बाबूंकर ये होचंती अयोग्य संतान मु एइथि कहबी बिजू बाबू जड़े राष्ट्रप्रेमी राष्ट्रपाई निज जीवन को बाजी लगे देउथबा मनीष थिले किंतु नवीन बाबू आज प्रमाण करदेले पदमपुर उपनिर्वाचन को सी भिक्षा मागिबा गले भिक मागिबा गले जड़े राज्यर बा गोटे दलर मुखिया सी चाहूना गोटे निर्वाचन मंडली रे साधारण लोक माने जड़े योग्य लोक को निज पसंदर जड़े लोक को भोट दे निर्वाचित करी विधानसभा को पठातु जे कि से अंचल लोक मानकर भल मंद बुझीपार जहाँ को से चाहूँगी सी ही विधानसभा को आसू साधारण लोक जहाँ को चाहूँगी से चाहूँगी मो दल रे जे चोर हो डकायत हो योग्य हो अयोग्य हो जे भी होता मो दल रे ताको भोट दियो भोट भिक्षा करने को जाऊँगी से जदि राष्ट्रप्रेमी होता तेबे से चिंता करिथांते से निर्वाचन मंडली रे जेते जन भी प्रतिनिधित्व करुछंती जहाँ को एमाने श्रेष्ठ मने करुछंती से निर्वाचन मंडली रो लोक माने से ताकू ही से माने भोट दियंतु एवं से योग्य व्यक्ति को मु स्वागत करी किंतु से सेया चाहूनांती से चोर हो चंडाल हो योग्य हो अयोग्य हो मो दलर लोक को भोट दियंतु राजभोग पाई तांकर संपूर्ण अंध हो जाइछंती से राजभोग तांकर मुख्य दरकार रांकर दलीय स्वार्थ दरकार राष्ट्रीय स्वार्थ नुह राष्ट्र स्वार्थ तांकर आवश्यकता नहीं राष्ट्र पथे जहाँ होची हो जाऊ किंतु मो राजभोग मोर न जाऊ राष्ट्रर अवस्था जहाँ भी हो जाऊ किंतु मो राजगादी न जाऊ मु राजभोग करी जीवन सारा राजभोग करी मो बाप करिथिबा कर्मर फल मु मला पर्यंत भोग करे राष्ट्र पर जहाँ हो जाऊ पदमपुरवासी जहाँ भी हंतु सी जहाँ को भोट सी चोर हो चंडाल हो जे भी जहाँ ही था सी मो दलर जी ताको ही भोट दिंतु यह कहवाकू जड़े राष्ट्रप्रेमी लोकर केबे भी मुख स्रोत हब ना केबे भी जड़े राष्ट्र गोटे दलर मुखिया
କୌଣସି ରାଷ୍ଟ୍ରକୁ କୌଣସି ନିର୍ବାଚନ ମଣ୍ଡଳୀକୁ ଯାଇ ମୋତେ ଭିକ ଦିଅ କହିବାଟା ଦଳର ଅପାରଗତାର କାରଣ। କେବଳ ରାଜଭୋଗର ଲୋଭ, ରାଷ୍ଟ୍ର ବିରୋଧୀ ଆପଣ। କିନ୍ତୁ ଆପଣଙ୍କ ପିତା ଥିଲେ ଜଣେ ଦେଶପ୍ରେମୀ, ରାଷ୍ଟ୍ରପ୍ରେମୀ, ରାଷ୍ଟ୍ର ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଉଥିବା ଲୋକ। କିନ୍ତୁ ଆପଣ ନିଜର ଦଳ ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜର ରାଜଭୋଗ ପାଇଁ ଭିକ୍ଷା ମାଗିବାକୁ ଯାଉଛନ୍ତି। ଗୋଟିଏ ସାମାନ୍ୟ ନିର୍ବାଚନ ମଣ୍ଡଳୀକୁ, ଉପନିର୍ବାଚନକୁ ପ୍ରଚାର କରିବା ପାଇଁ ମୋ ଦଳର ଲୋକକୁ ଭୋଟ ଦିଅନ୍ତୁ। ଯଦି ମୁଁ କହୁଛି ଆପଣ ଜଣେ ଯୋଗ୍ୟ ପୁତ୍ର ହୋଇଥାନ୍ତେ ନବୀନ ବାବୁ, ବିଜୁ ବାବୁଙ୍କର, ତେବେ ଆପଣ ଅପେକ୍ଷା କରିଥାନ୍ତେ ପଦମପୁରବାସୀ ଯାହାକୁ ବି ଭୋଟ ଦିଅନ୍ତୁ, ଜଣେ ଯୋଗ୍ୟ ଲୋକକୁ ଭୋଟ ଦିଅନ୍ତୁ, ଜଣେ ଠିକ୍ ଲୋକକୁ ଭୋଟ ଦିଅନ୍ତୁ। ଦଳୀୟ ହୁଅନ୍ତୁ କିମ୍ବା ବିରୋଧୀ ଦଳର ହୁଅନ୍ତୁ, ଯିଏ ବି ହେଉ, ବିଧାନସଭାକୁ ସେ ପଦମପୁରବାସୀ ଜଣେ ଯୋଗ୍ୟ ଲୋକକୁ ଭୋଟ ଦେଇ ପ୍ରତିନିଧିତ୍ୱ କରନ୍ତୁ, ମୁଁ ତାକୁ ସ୍ୱାଗତ କରିବି କହିଥାନ୍ତେ ଯଦି ଆପଣ ନବୀନ ବାବୁଙ୍କର ଜଣେ ଯୋଗ୍ୟ ସନ୍ତାନ ହୋଇଥାନ୍ତେ। ତେଣୁ ମୁଁ ଆଜିକୁ ନିଶ୍ଚିତ କହିବି ଆପଣ ବିଜୁ ବାବୁଙ୍କର ଜଣେ ଅଯୋଗ୍ୟ ସନ୍ତାନ। ବିଜୁ ବାବୁ ଦେଶ ପାଇଁ, ରାଷ୍ଟ୍ର ପାଇଁ, ସାଧାରଣ ଲୋକଙ୍କ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଉଥିଲେ ବା ନିଜ ଜୀବନକୁ ସେ ବାଜି ଲଗାଇ ଦେଉଥିଲେ। କିନ୍ତୁ ଆପଣ ଆପଣଙ୍କ ଜୀବନ ପାଇଁ ବା ନିଜର ରାଜଭୋଗ ପାଇଁ, ନିଜ ସ୍ୱାର୍ଥ ପାଇଁ ବୋଲି ଆଜି ଭିକ ମାଗୁଛନ୍ତି। ମୋତେ ରାଜଗାଦିରେ ଭୋଗ କରିବା ଦରକାର, ରାଷ୍ଟ୍ର ବରଂ ଯାହା ହେଉଛି ହେଇଯାଉ, ରାଷ୍ଟ୍ର ସ୍ୱାର୍ଥ ଆପଣଙ୍କର ଦରକାର ନାହିଁ। ଦଳରେ ଚୋର ହେଉ, ଚଣ୍ଡାଳ ହେଉ, ଭଲ ହେଉ, ମନ୍ଦ ହେଉ, ନ୍ୟାୟବନ୍ତ ହେଉ, ଅନ୍ୟାୟବନ୍ତ ହେଉ, ଯିଏ ବି ହେଇଥାଉ ତାକୁ ଭୋଟ ଦିଅନ୍ତୁ। ଏହା କହିବା ଆପଣଙ୍କ ପକ୍ଷରେ ଶୋଭନୀୟ ନୁହଁ। ଆପଣଙ୍କୁ ଏଇଥିପାଇଁ ମୁଁ କହୁଛି, ନବୀନ ବାବୁ ଆପଣ ବିଜୁ ବାବୁଙ୍କର ଅଯୋଗ୍ୟ ସନ୍ତାନ। ଆପଣ ରାଷ୍ଟ୍ରପ୍ରେମୀ ନୁହନ୍ତି, ସ୍ୱାର୍ଥପ୍ରେମୀ। ଇଟ୍ସ ଜିରୋ, ଆମ୍ ଜିରୋ। ଆଇ ଏମ୍ ନଟ୍ ବିଜେଡ଼ି, ଆଇ ଏମ୍ ନଟ୍ ବିଜେପି, ଆଇ ଏମ୍ ନଟ୍ କଂଗ୍ରେସ, ଆଇ ଏମ୍ କମନ୍। I am not BJD, I am not BJP, I am not Congress, I am common. It's zero, I'm zero. I don't want anything else. I only want world peace. It's zero, I'm zero. 0, 0, 0.